ଆସନ୍ତୁ ଶୁଣିବା ପ୍ରଥମ ଅସ କଥା। ସ୍ତ୍ରୀ କହିଲା, ଆଜି ତିନି ଜଣ ଡାକୁ ମୋ ଇଜ୍ଜତ ଲୁଟି ନେଲେ। ପତି ଏତର କହିଲା, ତୁ କ'ଣ ତାକୁ ଅଟକେଇ ପାରିଲୁ ନାହିଁ? ସ୍ତ୍ରୀ କହିଲା, ମୁଁ ତାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେମାନେ କହିଲେ ଏବେ ଆମକୁ ଯିବାକୁ ଦିଅ, ଆମେ ବହୁତ ଥକିଗଲୁଣି। ଆସନ୍ତୁ ଶୁଣିବା ଦ୍ୱିତୀୟ ଅସ କଥା। ବସ୍ ବହୁତ ଭିଡ଼ ଥିଲା। ସେ ବସ୍ରେ ପୁଅ ଝିଅ ପାଖାପାଖି ଛିଡ଼ା ହେଇଥିଲେ। ଝିଅ କହିଲା, ତମର କିଛି ମୋ ଉପରେ ବାଜୁଛି। ପୁଅ ଏଥର କହିଲା, ମୋ ସାଲେରୀ ବାଜୁଥିବ। ଝିଅ ଏଥର କହିଲା, ଶଳା ହାରାମୀ, ତୋ ସାଲେରୀ ପାଞ୍ଚ ମିନିଟରେ ତିନି ଗୁଣା କେମିତି ବଢିଗଲା? ଆସନ୍ତୁ ଶୁଣିବା ତୃତୀୟ ହସ କଥା। ତେଜ ବର୍ଷାରେ ଗୋଟେ ସୁନ୍ଦରୀ ଝିଅ ପୁରା ଭିଜି ଯାଇଥିଲା। ତାକୁ ଦେଖି ପପୁ କହିଲା, ତୁମ ହେଡ୍ଲାଇଟ୍ ଦୁଇଟା ଅନ୍ ଅଛି। ଝିଅ କହିଲା, ବିଜୁଳି ମୋର ଖର୍ଚ୍ଚ ହଉଛି, ତୋର କଣ ଯାଉଛି? ପୁଅ ଏଥର କହିଲା, ପୁରା ଲୋଡ୍ ପୁରା ମୋ ଖୁଣ୍ଟ ଉପରେ ପଡୁଛି। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଦୁଇଟି ଝିଅ ଯେତେବେଳେ କୁଣ୍ଡାକୁଣ୍ଡି ହୁଅନ୍ତି, ସେମାନେ କଣ ଭାବନ୍ତି ଜାଣିଛ? ୟାର ତ ମୋ ଠାରୁ ବହୁତ ବଡ, କିଏ ଦବଉଛି ବେ ଆକୁ? ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ପ୍ରେମିକା କହିଲା ପ୍ରେମିକକୁ, ତମେ ଏତେ ଖରାପ ମେସେଜ କୋଉଠୁ କରୁଛ? ପ୍ରେମିକ କହିଲା, ରେଜେଇ ତଳୁ କରୁଛି। ପ୍ରେମିକା କହିଲା, ସେଠି କଣ ସିଗନାଲ ଆସୁଛି? ପ୍ରେମିକ କହିଲା, କାହିଁକି ଆସିବନି, ମୋ ଟାୱାର ପୁରା ପୁରା ଖାଡ଼ା ଅଛି। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ସ୍ୱାମୀ ସ୍ତ୍ରୀ ବ୍ଲୁ ଫିଲ୍ମ ଦେଖୁ ଦେଖୁ ସ୍ତ୍ରୀ କହିଲା, ତମେ କେବେ ତ ରାତିରେ ଏମିତି ପ୍ରଦର୍ଶନ ଆଦୌ କରିନ? ଏଥର ସ୍ୱାମୀ କହିଲା, ଆଲୋ ପାଗେଳି, ସେ କଣ ତା ସ୍ତ୍ରୀ? କାଳେ ତାକୁ ସେ ପୁଣି ଥରେ ମିଳିବ କି ନାହିଁ, ସେଥିପାଇଁ ସେ ପୁରା ଜାନ ଲଗେଇ କରୁଛି। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ପପୁ ସୁହାଗ ରାତିରେ ଆରାମ ଆରାମରେ କରୁଥିଲା, ହେଲେ ପପୁର ସ୍ତ୍ରୀ ଜୋର ଜୋରରେ ଚିଲଉଥିଲା। ଏଥର ପପୁ କହିଲା, ତମେ ଏତେ ଜୋରରେ ଚିଲଉଛ କାହିଁକି? ଏଥର ପପୁର ସ୍ତ୍ରୀ କହିଲା, ତୁମ ସାଙ୍ଗ ବାହାରେ ଖାଡ଼ା ହେଇଛି, ତେଣୁ ତୁମର ଇଜ୍ଜତ ମୁଁ ରକ୍ଷା କରୁଛି, ବୁଝିଲ?